ଟାରିଫ ମିନ୍ସ ଏକ ପ୍ରକାର ଟ୍ୟାକ୍ସ ଯାହା ଏକ ଦେଶ ଅନ୍ୟ ଦେଶରୁ ଆମଦାନୀ କରାଯାଉଥିବା ସାମଗ୍ରୀ ଉପରେ ଲଗାଇଥାଏ। ଏହି ଟାରିଫ ଲାଗିବା ଦ୍ୱାରା ଭାରତୀୟ ଔଷଧକୁ ସେଠାରେ ଅଧିକ ମହଙ୍ଗା କରିପାରେ। କିଛି ବିଶେଷଜ୍ଞଙ୍କ ମତରେ ଏହି ନିଷ୍ପତ୍ତି ଭାରତର ଆମେରିକାକୁ ରପ୍ତାନି 40 ରୁ 50% ହ୍ରାସ କରିପାରେ ଏବଂ ଏହି ଟାରିଫ ଭାରତୀୟ ଫାର୍ମାସ୍ୟୁଟିକାଲ କମ୍ପାନୀ ଗୁଡ଼ିକର ପ୍ରଫିଟ ମାର୍ଜିନ ଉପରେ ବଡ଼ ପ୍ରଭାବ ପକାଇପାରେ, କାରଣ ଜେନେରିକ ଔଷଧରେ ପୂର୍ବରୁ ଲାଭ ମାର୍ଜିନ କମ୍ ଥାଏ। ଆସନ୍ତୁ ଏହି ଟାରିଫ ସିଷ୍ଟମର ଫାର୍ମାସ୍ୟୁଟିକାଲ ଟ୍ରେଡ୍ ଉପରେ ପ୍ରଭାବକୁ ଏକ ଉଦାହରଣ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ମନେକର ଭାରତର ଏକ ପ୍ରମୁଖ ଫାର୍ମା କମ୍ପାନୀ ଯାହା ଓଡ଼ିଶାରେ ଅବସ୍ଥିତ। ଆରେ ଜଷ୍ଟ ଏକ୍ସାମ୍ପଲ यार, ओके लेट इट। केवल भारतर कौनसी राज्य एक फार्मा कंपानी चीन एक निर्दिष्ट औषध एपीआई एक्टिव फार्मास्यूटिकल इंग्रेडिएंट बा शुद्ध ओडिया कहले कंचा माल आमदानी करे जार प्राय 100 टंका। जदि एथिरे चीन सरकार 25% टैरिफ लगाए जेमिति अमेरिका भारत ऊपर लगेछि, तेबे सही समान परिमाण एपीआई जहाँ 100 टंका मिलुथिला ताहा बढ़ी जाई 125 टंका मिलिबो, जहाँ फल औषध कंपनी को अतिरिक्त 25 टंका देवाक पड़ो। लेट्स कम टू द टॉपिक।